ସମସ୍ତ ସାଙ୍ଗରେ ଏଇଆ ଡିସିଜନ ନିଆହେଲା ଯେ କି ଯୋଉଟା ଆମର ହଙ୍ଗର ଷ୍ଟ୍ରାଇକ୍ ଥିଲା, ଯୋଉଟା ଆମେ ଅନଶନରେ ବସିଥିଲୁ ସେଟା ଆମେ ଭାଙ୍ଗିଲୁ, କିନ୍ତୁ ଧାରଣା ଆମର ଯୋଉଟା ଆମର ଧାରଣା ରହିଛି ସେଟା ଆମେ ମଙ୍ଗଳବାର ଦିନ ପର୍ଯ୍ୟନ୍ତ ଏଠି ଦେବୁ। ଆଉ ମଙ୍ଗଳବାର ଦିନ ସେଠି ଡିସ୍କସନ୍ ହେଲା ପରେ ସରକାରଙ୍କ ସାଙ୍ଗରେ ଯାହା ବି ଡିସିଜନ୍ ହେବ ସମସ୍ତଙ୍କ ସାଙ୍ଗରେ ମିଳିତ ଭାବରେ ନେଇକି ଯଦି ରେଜଲ୍ଟ ଆସିଲା ଯୋଉଟା ଆମକୁ ଯୋଉଟା ଆମର ଦାବି ଅଛି ସେଟା ଯଦି ଆମକୁ ଠିକ୍ ଲାଗିଲା ତ ଆମେ ସେଟା ଡିକ୍ଲେୟାର କରିବୁ, ନହେଲେ ଆମର ଯୋଉଟା ଲଢ଼େଇ ରହିଛି ସେଟା ଆହୁରି ଉଗ୍ର ରୂପ ନେବ। ଦେଖନ୍ତୁ ମୁଁ ଯେତେବେଳେ ବମ୍ବେରେ ଥିଲି ବି ତାଙ୍କୁ ଫୋନ୍ ଦ୍ୱାରା ମୋ ଫେସବୁକ୍ରେ ଅପଡ଼େଟ୍ ଦେଇକି ଏବଂ ମୁଁ ଆଜି ବି ଗୋଟେ ଲେଖା ଲେଖିକି ରଖିଥିଲି ସମସ୍ତଙ୍କୁ ଡାକିବା ପାଇଁ, ସମସ୍ତଙ୍କୁ ଅନୁରୋଧ କରିବା ପାଇଁ, ସରକାରଙ୍କଠୁ ଆରମ୍ଭ କରିକି ଆମର ଯେତିକି କଳାକାର ଟେକ୍ନିସିଆନ୍ ମାନଙ୍କୁ, ମୁଁ ଆମର ଯେତିକି ଡିରେକ୍ଟର ପ୍ରଡ୍ୟୁସର ଆର୍ଟିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ମୁଁ ସାଧୁବାଦ ଦେଉଛି ଯେ ଏଇ ଝିଅଟି ଯେତେବେଳେ ପ୍ରଥମ ଷ୍ଟେପ୍ ନେଲା ସେ ଜାଣିନଥିଲା ଯେ ତା ପାଖରେ ଆସି କେତେଜଣ ଠିଆ ହେବେ, ତାର ହିସାବ ତା ପାଖରେ ନଥିଲା। କିନ୍ତୁ ଆମ ଇଣ୍ଡଷ୍ଟ୍ରି ପ୍ରତ୍ୟେକଙ୍କ ଭିତରେ ଏଇ ଯେଉଁ ନିଆଁଟା, ଏଇ ଯେଉଁ ଦୁଃଖଟା, ଏଇ ଯେଉଁ କଷ୍ଟଟା, ଆମ ଇଣ୍ଡଷ୍ଟ୍ରି କେମିତି ଆଗକୁ ବଢ଼ିବ, ସରକାର କେମିତି ଆମ କଥା ଶୁଣିବେ, ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ କେତେ ବେଟର୍ ହୋଇପାରିବ, ପ୍ରଯୋଜକମାନେ କେମିତି ପଇସା ପାଇପାରିବେ, ଆର୍ଟିଷ୍ଟମାନେ କେତେ କାମ ପାଇପାରିବେ, ତାଦ୍ୱାରା ଟେକ୍ନିସିଆନ୍ର କେତେ ଲାଭ ହେବ। ଯେଉଁ ଦର୍ଶକ ଆମକୁ ମୁହଁ ମୋଡ଼ି ଦେଇଥିଲେ ସେମାନେ ଏବେ ପୁଣି ଫେରିଛନ୍ତି, କିନ୍ତୁ ହଲ୍ ନାହିଁ। ଯଦି ହଲ୍ ହେବ ତାହେଲେ ଡିଷ୍ଟ୍ରିବ୍ୟୁଟର୍ମାନଙ୍କୁ ଏତେ ପ୍ରୋବ୍ଲେମ୍ ବି ହେବନି, ତାହେଲେ ପ୍ରଯୋଜକମାନେ ପଇସା ଖର୍ଚ୍ଚ କରିବାକୁ ବି ଅରାଜୀବ ହେବେନି। ତ ଏଇଟା ଗୋଟେ ଯେମିତି ଗୋଟେ ସୁବର୍ଣ୍ଣ ସୁଯୋଗ ଗୋଟେ ଇଣ୍ଡଷ୍ଟ୍ରି ଥିଲା, ଯୁଗ ଥିଲା, ସୁବର୍ଣ୍ଣ ଯୁଗ ଥିଲା, ଠିକ୍ ସେମିତି ଗୋଟେ ସୁବର୍ଣ୍ଣ ଯୁଗ ପୁଣି ଫେରିଆସିବ। ମୁଁ ୟା ଭିତରେ କହିବି ଯେ ମୁଁ ସରକାରଙ୍କୁ ଅନୁରୋଧ କରିବି ଯେ ଇଣ୍ଡଷ୍ଟ୍ରିକୁ ଗୋଟେ ନଜର ଦିଅନ୍ତୁ, ତାଙ୍କ କଥା ଶୁଣନ୍ତୁ, ବସନ୍ତୁ, ଡିସ୍କସନ୍ କରନ୍ତୁ, ଡିଷ୍ଟ୍ରିବ୍ୟୁଟର ହଉ, ସେ ହଲ୍ ମାଲିକ ହଉ, ଆର୍ଟିଷ୍ଟ ହଉ, ପ୍ରଡ୍ୟୁସର ଡିରେକ୍ଟର, ସମସ୍ତେ ବସିକି ଆମର ଆଲୋଚନା କରିବା କଥା। କାହାର ଯେମିତି କ୍ଷତି ନ ହଉ, ଡିଷ୍ଟ୍ରିବ୍ୟୁଟରମାନଙ୍କର କ୍ଷତି ନ ହଉ, ହଲ୍ ମାଲିକର କ୍ଷତି ନ ହଉ, ପ୍ରଡ୍ୟୁସରର କ୍ଷତି ନ ହଉ, ଆମର ଇଣ୍ଡଷ୍ଟ୍ରିର କେମିତି ଉନ୍ନତି ହେବ। ଆମେ ଆଜି ଏମିତି ଗୋଟେ ଜାଗାରେ ପହଞ୍ଚୁ ଯେ ଆମେ ତ୍ରାହି ତ୍ରାହି ବୋଲି ଚିତ୍କାର କରୁଛୁ, ସେଇ ଚିତ୍କାରଟା ଯଦି ସରକାରଙ୍କ କାନରେ ପଡ଼ିବନି, ଆଉ ସେଇ ଝିଅଟି ଆମ ସମସ୍ତଙ୍କ ଚିତ୍କାର ନେଇ ଆଜି ଆସି ଏଇଠି ବସିଗଲା, ଆଉ ଆମମାନଙ୍କ ଭିତରେ ସେଇ ଥିଲା ବୋଲି ଆମେ ସମସ୍ତେ ଆସି ତା ପାଖରେ ଠିଆ ହେଇଗଲୁ। ଆମର ଉପର ଠେଉରିଆ ଡିସ୍କସନ୍ ହେଉଛି, ଭିତରୁ ବସିନି, ଏଭଳି ଭଳିଆ ଗୋଟେ ଜିନିଷ ହେଇନି ଯେ ସେମାନଙ୍କୁ ଟିକେ ହଲେଇଦେଲୁ, ତାଙ୍କ ଗଦି ହଲେଇଦେଲୁ, ସମସ୍ତେ ଆସିଲେ, କ'ଣ ଭାଇ କ'ଣ ହେଲା, ସମସ୍ତେ ଆମେ କଥାବାର୍ତ୍ତା କରି ରହିଯାଉଥିଲୁ। ଆଜି କିଏ ଗୋଟେ ଉଞ୍ଚା କଲା, କେଉଁଠି ଗୋଟେ କାଗଜରେ ବାହାରିଗଲା, ଟିକେ କିଏ ଗୋଟେ ସୋସିଆଲ ମିଡ଼ିଆରେ ଦେଇଦେଲା, କିନ୍ତୁ ଏଭଳି ଗୋଟେ କେବେ ହେଇନଥିଲା। ଦେଖିବାକୁ ଗଲେ ମୋର କାହିଁ ମନେ ନାହିଁ ଇଣ୍ଡଷ୍ଟ୍ରି ଆରମ୍ଭ ହେବାଠୁ ଏଭଳିଆ ହେଇଛି। ଆମେ ଥରେ ବସିଥିଲୁ, ଆମେ ସବୁବେଳେ କଥା ହଉ, କିନ୍ତୁ ହଁ ଏକ୍ଜାକ୍ଟଲି କଥା ହେଇଛି, କିନ୍ତୁ ଏଭଳିଆ ନୁହେଁ। ଆଉ ଏ ଝିଅଟି ନିହାତି ନେବା ଉଚିତ, ଆଉ ଏଇଟା ଆମମାନଙ୍କ ରିକ୍ୱେଷ୍ଟ, ଆମମାନଙ୍କର ଡିମାଣ୍ଡ, ଆମକୁ ନ୍ୟାୟ ମିଳୁ ବୋଲି। ତାପରେ ପ୍ରତ୍ୟେକ ଷ୍ଟେଟ୍ରେ ଆପଣ ଦେଖିଥିବେ, ପ୍ରତ୍ୟେକ ଷ୍ଟେଟ୍ରେ ତାଙ୍କର ଭାଷା, ତାଙ୍କର ସିନେମା, ସବୁ ଜିନିଷ ପାଇଁ ସେମାନେ ବହୁତ ସପୋର୍ଟ ବି କରନ୍ତି, ସେମାନଙ୍କୁ ପ୍ରୋତ୍ସାହନ ଦିଅନ୍ତି ନିଜ ଷ୍ଟେଟ୍ରେ ନିଜ ଭାଷାକୁ। ତ ଯଦି ସେମିତି ଆମ ଷ୍ଟେଟ୍ରେ ଆମ ଭାଷାକୁ, ଆମ ଭାଷାର ସିନେମାକୁ ଆମକୁ ସେତିକି ଇମ୍ପୋର୍ଟାନ୍ସ ନ ଦିଆଯିବ, ତାକୁ ସେତିକି ସପୋର୍ଟ ନ କରାଯିବ, ତାହେଲେ କେମିତି ଗ୍ରୋ କରିବ? ଓଡ଼ିଆ ଚଳଚ୍ଚିତ୍ର ଜଗତ ବା ଓଡ଼ିଆ କଳା ଜଗତ ହେଉଛି ଆମ ପରିବାର, ଆମେ ସମସ୍ତେ ସେଇ ଗୋଟିଏ ପରିବାର ସଦସ୍ୟ। ତ ଆମ ପରିବାର ଜଣେ ଆଜି ଭଉଣୀ, ଆମର ସାନ ଭଉଣୀ, ସିଏ ଯେଉଁ କଜ୍ ପାଇଁକି ଆଜି ଆଗେଇ ଆସିଛନ୍ତି, ସେ କଜ୍ ପାଇଁକି ଆମେ ମଧ୍ୟ ସବୁ ସମୟରେ ଆଗରେ ଥିଲୁ ଏବଂ ତାଙ୍କ ସହିତ ଆମେ ଅଛୁ ତାଙ୍କର ଦାବିରେ। ତା ସହିତ ଏତିକି କହିବି, ମୋର ଦୃଢ଼ ବିଶ୍ୱାସ ଅଛି କି ଆମ ନେତା ନବୀନ ବାବୁ, ହି ଇଜ୍ ହିମସେଲ୍ଫ ଆନ୍ ଆର୍ଟିଷ୍ଟ, ସେ ଜଣେ କଳାପ୍ରେମୀ ଆଉ ନିଜେ ଜଣେ କଳାକାର ବି। ଆଉ ୟା ପୂର୍ବରୁ ବି ଯେତେବେଳେ ମୁଁ ଦଳରେ ଜଏନ୍ କରିଥିଲି ବା ରାଜ୍ୟସଭାକୁ ଯାଇଥିଲି, ପ୍ରତିନିଧିତ୍ୱ କରିଥିଲି ଲୋକସଭାରେ ମଧ୍ୟ, ମାନ୍ୟବର ନବୀନ ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଲୋକସଭାରେ ମୁଁ କଳାକାର ଏବଂ ଟେକ୍ନିସିଆନ୍ସମାନଙ୍କ ପାଇଁ କି ଆପଣ ଦେଖିପାରିବେ ୟୁଟ୍ୟୁବରେ, ସୋସିଆଲ ମିଡ଼ିଆରେ ସବୁବେଳେ ଆଭେଲେବୁଲ୍ ଅଛି। ମୁଁ ଦଳ ତରଫରୁ ଏବଂ ରାଜ୍ୟ ତରଫରୁ ସମସ୍ତଙ୍କର ନାଜ୍ୟ ଦାବି ହିସାବରେ ମୁଁ ରଖିଥିଲି,
ମୋ ସ୍ୱରୋତ୍ତୋଳନ କରିଥିଲି, କିନ୍ତୁ ଆମେ ଚାହୁଁଛୁ ଯେଉଁ ବର୍ତ୍ତମାନ ଯେଉଁ ରିଭଲ୍ୟୁସନ୍ଟେ ଷ୍ଟାର୍ଟ ହେଇଛି ଆଉ ଗୋଟେ ନୂଆ ଧରଣରେ, ଦିସ୍ ଇଜ୍ ଆ ନ୍ୟୁ ଫର୍ମ ଅଫ୍ ରିଭଲ୍ୟୁସନ୍। ମୋର ବିଶ୍ୱାସ, ଦୃଢ଼ ବିଶ୍ୱାସ କି ଯେତେବେଳେ ସବୁ ଆମର ଦାବି, ଆମେ ସବୁ ସଂଗଠନ ଯେଉଁମାନେ ମିଶିକି ଯେତେବେଳେ ଆମର ଦାବି ସବୁ ରଖିବୁ, ଅନେବୁଲ୍ ସାର୍ ନିଶ୍ଚୟ ତାକୁ ଶୁଣିବେ, ଧ୍ୟାନ ଦେବେ, ଯେଉଁ ଗୁଡ଼ାକ ଭ୍ୟାଲିଡ୍ ଡିମାଣ୍ଡସ୍ ଅଫକୋର୍ସ ସେଇଟା ପୁରା ହେବ ବୋଲି ମୋର ବହୁତ ବିଶ୍ୱାସ ଅଛି। ଆଗରୁ ବି କହୁଛି ଯେଉଁଟା ସନ୍ଲିସା କହି ଆସିଛନ୍ତି, ମୁଁ ସେଇଟା ଦୀର୍ଘ 12-15 ବର୍ଷ ହେଲା କହି ଆସୁଛି ଆପଣଙ୍କ ମହାନ ଗଣମାଧ୍ୟମ ମାଧ୍ୟମରେ, ସବୁ ପ୍ରେମୀ ସବୁଥିରେ, ଯେ ଆମକୁ ପ୍ରତ୍ୟେକ ବ୍ଲକ୍ସରେ ପ୍ରେକ୍ଷାଳୟ ଦରକାର। 100 seater ହଉ, 200 seater ହଉ, 50 rupees ହଉ, 100 rupees ହଉ, ଟିକେ ସବସିଡ଼ିଜ୍ ମିଳୁ, ଇଭେନ୍ ଟେଣ୍ଡର୍ସ ବାହାରୁ, ଯେଉଁମାନେ ଉପସ୍ଥାପନା କରିବାକୁ ଚାହୁଁଛନ୍ତି, ଫିଲ୍ମସ୍ କରିବାକୁ ଚାହୁଁଛନ୍ତି, କିମ୍ବା ଯେଉଁମାନେ ହଲ୍ ନିର୍ମାଣ କରିବାକୁ ଚାହୁଁଛନ୍ତି, ଇଟ୍ସ ଅ ୱେଲକମ୍ ଥିଙ୍ଗ। କାରଣ ବିଭିନ୍ନ ପ୍ରକାର ଫିଲ୍ମ କରିବା ପାଇଁ ଆମର ଆବଶ୍ୟକ ଡିଷ୍ଟ୍ରିବ୍ୟୁସନ୍ ସର୍କଲ୍ ହଉ। ଆଉ ବହୁତ ଖୁସି ଯେ ସେ ଯେଉଁ ଅଗ୍ନିଟା ଆରମ୍ଭ କରିଥିଲେ, ପ୍ରଥମ ଘିଅ ଦେବାକୁ ମୁଁ ପହରଦିନ ଆସିଥିଲି, ଆପଣ ସହ ଦେଖା ହେଇଥିଲେ, ପୁଣି ଆଉଥରେ ପ୍ରେଜେଣ୍ଟ କରିବାକୁ ଆସିଲି। ଆଉ ମୁଁ ଯେଉଁ ଲାଇନ୍ଟା କହିଥିଲି, ମୈଁ ତ ଚଲା ଥା ଜାନି ମେ ମଞ୍ଜିଲ ଲୋକ ମିଲତେ ଗେ କାରବା ବନ୍ତା ଗେ, ଦେଖନ୍ତୁ ପହରଦିନ ମୁଁ ଏକଲା ବସିଥିଲି, ଆଜି ସମସ୍ତେ ଆସିଛନ୍ତି, ଆମ ଭାଇମାନେ ଆସିଛନ୍ତି, ଅନୁଭବ ଆସି ପହଞ୍ଚି, କୁନାବୁ ଆସିଛନ୍ତି, ଆଉ ଏଇଟା ଅଲ୍ ଥ୍ୟାଙ୍କସ୍ ଟୁ ୟୁ ଅଲ୍। ଆପଣମାନେ ନଥିଲେ ଆମ ମାଧ୍ୟମରେ ଯେଉଁ ଆୱାଜ୍ଟା ପହଞ୍ଚି ନଥାନ୍ତା। ନିଶ୍ଚୟ ନିଶ୍ଚୟ ନିଶ୍ଚୟ, ଆଉ ଆପଣ ବି ଲାଇଭ୍ ନେଇଥିଲେ ସେତେବେଳେ, ଆଉ ସନ୍ଲିସା ଟିକେ ଏକଲା ବସିଥିଲେ, ହଠାତ୍ ତାଙ୍କ ପାଖରେ ବସିଗଲେ, ସେ ଭାବ ବିହୋଳ ହେଇଗଲେ, ତା ଆଖିରେ ଚକ୍ଷୁରେ ଲୁହ ଆସିଗଲା, ଆଜ୍ଞା ମୁଁ ତାଙ୍କ ପାଖରେ କାନ୍ଧରେ ଠିଆ ହେଇଥିଲି। ଆଉ ସେଠି ବି ଆପଣ ସମସ୍ତେ ପଚାରିଲେ ଅନ୍ୟମାନେ କେଉଁଠି କେତେବେଳେ ଆସିବେ, ମୁଁ କହିଲି ଯଦି ହଠାତ୍ ଏଇନି କୌଣସି ବ୍ୟସ୍ତ କାରଣ ପାଇଁ କ'ଣ, ସେମାନେ ଆସିବେ। ଆଉ ଦେଖନ୍ତୁ ପ୍ରଭୁଙ୍କର ଲୀଳା ଦେଖନ୍ତୁ, ସରସ୍ୱତୀ କଣ୍ଠରେ ବସିଥିଲେ, ଆସ୍ତେ ଆସ୍ତେ ଆସିଲେଣି, ଆଜି ସଭ୍ୟତା ବି ଆସିଥିଲେ, ତ ସଭ୍ୟତାଙ୍କର ଏଇଠି ପ୍ରେଜେନ୍ସ ଉପସ୍ଥିତ ଗୋଟେ ବିରାଟ ବଡ଼ ଷ୍ଟେଟମେଣ୍ଟ ଯେ ପଶ୍ଚିମ ଓଡ଼ିଶା ପୂର୍ବ ଓଡ଼ିଶାର କିଛି ନାହିଁ। ହି ଇଜ୍ ଦ ବିଗେଷ୍ଟ ରିପ୍ରେଜେଣ୍ଟେଟିଭ ଅଫ୍ ସମ୍ବଲପୁରୀ ଫିଲ୍ମ, ଶଳା ବୁଢ଼ା ହଉ, ତାଙ୍କ କମର୍ସିଆଲ ଜଗନ୍ନାଥ ଫିଲ୍ମ ବି ଆଜ୍ଞା 13 languageରେ ଡବ୍ଡ ହେଇଛି ଅଲ୍ ଓଭର ଇଣ୍ଡିଆ। ଶାହରୁଖ ଖାନ୍ ଚିଫ୍ ଗେଷ୍ଟ ହେଇଥିଲେ 2007, ଆଇ ରିପିଟ୍, ଶାହରୁଖ ଖାନ୍ ଚିଫ୍ ଗେଷ୍ଟ ହେଇଥିଲେ। ଓମ୍ ଶାନ୍ତି ଓମ୍ ଲୁକ୍ରେ ଆମ୍ ଗେଟିଂ ଗୁଜ୍ ବମ୍ସ, ଆପଣ ୟୁଟ୍ୟୁବ୍ ଦେଖିଦେବେ, ଓମ୍ ଶାନ୍ତି ଓମ୍ ରିଲିଜ୍ ହେବା ଆଗରୁ ସଭ୍ୟତାଙ୍କ ଫିଲ୍ମ ଯେଉଁଠି ଶ୍ରୀତମ୍ ଭାଇ ପିଣ୍ଟୁ, ଗଡ୍ ବ୍ଲେସ୍ ହିମ୍, ପିଣ୍ଟୁ ଭାଇ ଥିଲେ, ତ ସିଏ ଆଜି ଉପସ୍ଥିତ ଅଛନ୍ତି, ନ୍ୟାସନାଲ୍ ଆୱାର୍ଡ ୱିନର। ଆଜି କୁନା ଭାଇ ଆସିକି ନୋଟ୍ ଡାଉନ୍ କରୁଥିଲେ, ଅରିନ୍ଦମ ଆସିଲେ, ଆଉ ଅନୁଭବ ଆସିଲେ, ଆଉ ବାକି ସମସ୍ତେ ଯେତିକି କଳାକାରମାନେ କାଲଠୁ ଆସିଛନ୍ତି, ରାଇଟର୍ସ ଡାଇରେକ୍ଟର ଭାଇ, ତପସ ଭାଇ, ଅଶୋକ ଭାଇ, ଏବଂ ମୁଁ ପରଦିନ ଆସିଥିଲି, ମୁଁ କହିଲି ମଝିରେ ଟିକେ ଗ୍ୟାପ୍ ଦେଇଦିଏ, ଆଜି ପୁଣି ପ୍ରେଜେଣ୍ଟ ସାର୍ ଅଛି ମୁଁ, ପୁଣି କିନ୍ତୁ କଳାରେ, ମୋର ଟିପିକାଲ୍ କଳା ଡ୍ରେସ୍ରେ, କିନ୍ତୁ ଅଗେନ୍ ଏଇ ପଥରେ ଯଦି ଆଲୋକିତ ଆମକୁ କିଏ ଆମର ସାରଥି, ସେଇଟା ଆପଣମାନେ, ୱିଦାଉଟ୍ ୟୁ ଅଲ୍ ୱି ଆର୍ ନଥିଙ୍ଗ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।